ब्राह्मणी है। भाई जरूर जरूर मारो फोटो ଯେତେବେଳେ ଇଂରେଜ ବୌଦ୍ଧ ମାନେ ଆସିଲେ ଭୁବନରେ ଆସିଲେ କେଉଁଠୁ ମଢ଼ି ମହୁଲପାଳ ଆଡ଼ୁ ଆସିକରି ଭୁବନରେ 7ଟାରେ ପହଞ୍ଚିଲେ। ସେଠି ଗୋଟିଏ ଝାଟିଆ ଜଙ୍ଗଲରେ ବସିକରି ସଭା କଲେ। ସେଠି ଲକ୍ଷ୍ମଣ ନାୟକ ବୋଲିକିରି ଜଣେ ତାକୁ ଗୁଳି କରିଦେଲେ। ଭୋବନିଆ ତଡ଼ିଲେ ଜଣେ ସାଇକଲିଆ ଆମ ନୀଳକଣ୍ଠପୁରକୁ ଆସିଲା ହାରି। ଫୌଦ ଗୁଡ଼ାକ ଆସୁଛନ୍ତି ଆମ ଗାଁରୁ ଗୋଟିଏ ମାରିଦେଲେ ଜଣଙ୍କୁ। ଆଉ ଆମ ଦେଶରେ ଗୋଟିଏ ଡଙ୍ଗା ରଖିଥିଲୁ ପାଳି କରିକି ଜଗଉ। ସେଦିନ ବାଜିଆର ପାଳିଛି, ବାଜିଆ ଡଙ୍ଗାରେ ଥିଲା। ତାକୁ ଗାଁ ଦେଲା 10-15 ଜଣ କହିଲେ ତୁ ଡଙ୍ଗାଟାକୁ ଫିଟେଇକି ନେଇଯା, ଇଆଡ଼େ କାତ ଫାତ ଲୁଚେଇ ଦେବୁ। ଆଉ ଆମେ ଯାଉଛୁ ତାଙ୍କ କତିକି। ଠେଙ୍ଗାବାଡ଼ି ଧରିକିରି ଗଲେ। ଅଧା ବାଟରୁ ଠେଙ୍ଗାବାଡ଼ି ଧରିକି ଗଲେ ଯେମିତି ଠେଲା ହେଇକିରି ଦେହ ମରାମରି ହେଇକିରି ଆସିଲେ। ଆସିକି ନଈଥିଲେ ପହଞ୍ଚିଲେ, ଡଙ୍ଗା ନାହିଁ। ଡଙ୍ଗା ବାଜିଆ ଆଣିକିରି ତାଙ୍କ ଘର ସେ ଡାକଲାଣି। ଅତରା କରେ ଫୌଦଗୁଡ଼ା ଚାଲିଗଲେ। ଡାକିଲେ ଏ ପିଲା ଡଙ୍ଗା ଆଣେ ଆମେ ଯିବୁ। ନା ମୁଁ ଡଙ୍ଗା ନେବିନି, ତମକୁ ପାରେଇବିନି, ଦେବିନି। ନାହିଁ କରିଦେଲେ ଯେମିତି ଲଗେଇଦେଲେ ବୁଢ଼ୀ ଖପୁରି ଉଠିଗଲା, ପଡ଼ିଗଲା ଯେମିତି। ଇଏ ସବୁ ହାଉଳୁ ମାଉଳୁ ହେଇକିରି ଡଙ୍ଗାଟାକୁ ଟାଣି ଆଣିଲେ ପହଁରିକିରି। ଟାଣି ଆଣିକିରି ଯେତେବେଳେ ବାଜିଆକୁ ଡଙ୍ଗାରୁ ବାହାର କରୁଛି ପଦାକୁ, ଗୁଡ଼ାକ ଚଢ଼ି ଯାଇକରି ଡଙ୍ଗା ପେଲିଲେ। ଇଏ ସବୁ ସୁତିଆ ଲଗାଇ ଭିଡ଼ି ରଖିଲେ। ନାଇଁ ଛାଡ଼ିବାନି, ମାରିଦେବା, କରିବା, ଢେଇ କରିବା, ବହୁତ ଲୋକ ଏମିତି କହିଲେ। ସୁତିଆକୁ କାଟି ଦେଇକି ହାତରେ ବାହି ନେଇକି ପଳେଇଲେ। ଅଳ୍ପ ନଈ ଅଳ୍ପ ଓସାର ନଈ ଥିଲା ଆରକରେ, ଏଇ ପିଇଲି କରେ ନଈ ଥିଲା। ଆଗରେ ନଦୀଟା ଅଳ୍ପ ଓସାର, 10 ହାତ ଖଣ୍ଡେ ତ ଡଙ୍ଗା ଯାଇଛି। ଲଗେଇଲେ ଗୁଳି। ଆଉ ସବୁ ଯେଉଁମାନେ କହୁଥିଲେ ମାରିଦେବା ଛାଡ଼ିବାନି, ସେଇମାନଙ୍କୁ ଲଗେଇଲେ ଗୁଳି। ଆଉ ପାଣୁନେଙ୍କା, ଏ ଯେଉଁ ହୌସି ପ୍ରଧାନ, ଫାଗୁ ସାହୁ, ନଟମଳିକି, ଏ ଯେଉଁ ଗଙ୍ଗାଧର ସାହୁ, ଭାସ୍କର ସାହୁ, ଘନ ସାହୁ, ନଖଣ ମଳିକି, ଦିନା ମଳିକି, ଏଇମାନେ ସବୁ ସେଇଠି ପଡ଼ିଲେ। ସବୁ ଖାଲି ରକ୍ତ ଏଡ଼ିକି ମୋଟରେ ବୋହି ଯାଉଥାଏ ନଈକି। ଆମେ ଯାଇଥିଲୁ ଦେଖିବାକୁ। ବାଜି ରାଉତ ସାଙ୍ଗରେ ମଉସା ଆପଣ ଖେଳିଛନ୍ତି, ବୁଲିଛନ୍ତି, ପଢ଼ିଛନ୍ତି? ହଁ, ତାଙ୍କ ଗୋଟେ ଏଇ ଖୋଳା କିଆରି କାକୁଡ଼ି କରିଥିଲୁ। ସେ କାକୁଡ଼ି ବିଲକୁ ତା ମା ଡାକେଇ କହିଲା ନାତି ଆ ଯିବା କାକୁଡ଼ି ଆଣିବି। କାକୁଡ଼ି ଧରିକି ଯାଏ। ବାଜି ରାଉତ ଘର ନଦୀ ପାଖରେ ଥିଲା।
ବାଜି ରାଉତଙ୍କ ଘର ହଁ କେଉଁଠି ଥିଲା? ସିଆଡ଼େ ନଈ କୂଳେ ଥିଲା। ଏବେ ଆଉ ନାହିଁ। ନାହିଁ ତାହେଲେ ଜାଗା ଖଣ୍ଡିଏ ଅଛି ସେଠି ଚଉପାରି ଖଣ୍ଡିଏ କରିଦେଇଛନ୍ତି। ହଁ ପତରା କରି। ଆଉ ତାଙ୍କର କିଏ ଅଛନ୍ତି ଏବେ ଜୀବିତ? ତା ପୁତୁରା ଅଛି ଆଜି ଆଇଥିଲା କୁମିଳି ରାଉତ। ହଁ ହଁ ତା ପୁତୁରା ଅଛି ଆହୁରି ଦୁଇ ଜଣ ଅଛନ୍ତି ଜଣେ ମରିଗଲାଣି। ଚାରି ପୁଅ ତାଙ୍କ ସାଙ୍ଗରେ ପଢୁଥିଲେ ମଉସା? ନଟ ରାଉତ ଚାରି ପୁଅ। କ'ଣ କହିଲେ? ନାଇଁ ବାଜି ରାଉତଙ୍କ ସାଙ୍ଗରେ ଆପଣ ପଢୁଥିଲେ କି? ପଢାପଢି ନାଇଁ ମୁଁ ଛୋଟ ହୋଇଥିଲି। ଏଇ ଯୋଉ ଘଟଣା ଘଟିଲା ବାଜିରାଉତ ଯେତେବେଳେ ଶହୀଦ ହେଲେ, କ'ଣ କହିଲେ? ବାଜିରାଉତ ଯେତେବେଳେ ଯେଉଁଦିନ ଶହୀଦ ହେଲେ ଆପଣଙ୍କୁ ସେତେବେଳେ କେତେ ବର୍ଷ ହେଇଥିଲା? ମୋର ତ 8 ବର୍ଷ। 8 ବର୍ଷ ତାକୁ ହେଇଥିଲା 12 ବର୍ଷ। ସେଇଟା ଟିକେ ମନେ ଅଛି କହୁଛି ଆଉ। ସମସ୍ତେ କହିଲେ ଏଇ ବୁଢ଼ା ଅଛି। ଆଉ ମୋତେ ଯାଜପୁର ଜିଲ୍ଲାରେ ନେଇଗଲେ, ସେଠି ମୁଁ ପ୍ରଚାର କଲି। ଏମିତି ସବୁ କରିକି ଛାଡ଼ିଛନ୍ତି ଆଉ। ଆଚ୍ଛା, ସେ ସମୟରେ ଯେଉଁଦିନ ଘଟଣାଟା ଘଟିଲା, କ'ଣ କହିଲେ? ଯେଉଁଦିନ ଘଟଣାଟା ଘଟିଲା ଏ ବାଜିରାଉତ ଶହୀଦ ହେଲେ ସେଇଦିନ ଏଠିକାର ମାହୋଲଟା କେମିତି ଥିଲା? ମାନେ ଲୋକ କେମିତି ମାନେ ଆତଙ୍କ ମାନେ ଭୟଭୀତ ହେଇଗଲେ ନା କ'ଣ କଲେ? ଲୋକଙ୍କର ପ୍ରତିକ୍ରିୟା କ'ଣ ଥିଲା? ନାଇଁ, ଯେତେବେଳେ ବାଜି ରାଉତ ଶହୀଦ ହେଇଗଲେ ଯେଉଁଦିନ, ସେଇଦିନ ଏଇ ଗାଁର ମାହୋଲଟା କେମିତି ଥିଲା? ମାନେ ଲୋକ ଭୟଭୀତ ଥିଲେ ନା ରିଆକ୍ଟ ମାନେ ଭୟ କରିକି ସେ ଯେତେବେଳେ ଗଲେ ଭାରି ବଣେ ବଣେ ପଳେଇଲେ, ବାଟରେ ଯାଇନାହାନ୍ତି, ଅବାଟରେ ଯାଇଛନ୍ତି। କୋଉଠି ପୋଡ଼ିଲେ ପଚାର ଆମ ଗାଁରୁ ସେମାନେ ନୁହେଁ, ଇଏ କଂଗ୍ରେସ ଲୋକମାନେ ଏ ଡରିକି ଛୁଆ ପିଲା ଧରିକି ଶୁଖିଲା ସବୁ ପଳେଇଲେ, ଘର ଦ୍ୱାର ଚାବି ଦେଇକିରି ସବୁ ପଳେଇଲେ। 15 ଦିନ ଆସି ଘରକୁ ଆସିଲେ। ଏମିତି ସବୁ କରିଛନ୍ତି ଆଉ, ବହୁତ ଖିଲିବିଲି କରିଛନ୍ତି ଆଉ। ବାଜି ରାଉତଙ୍କର ଶବ ସଂସ୍କାର କୋଉଠି ହେଲା? ବାଜି ରାଉତଙ୍କର ଶବ ସତ୍କାର କୋଉଠି ହେଲା? କଟକରେ। କଟକରେ? ଏଠି କଟକ ନେଲେ? କଟକ ନେଇଗଲେ। ଆଜ୍ଞା, ଗାଁ ଲୋକ ଗଲେ କି ନାହିଁ? ଏ ଯେଉଁଗୁଡ଼ାକ ଖଣ୍ଡିଆ ଖାବରା ମରିଗଲେ ସେଇଗୁଡ଼ାକୁ ନ ଦେଇକିରି ଡଙ୍ଗାରେ ନେଇଗଲେ ଜେନାପୁରଠୁ ଗାଡ଼ି କରିକିରି ନେଇଗଲେ କଟକ। ଏଇଟା ଇଂରେଜ ସରକାର ନେଲେ ନା କିଏ ନେଲେ? ଇଂରେଜ ମାନେ ନେଲେ ନା ଏ କଂଗ୍ରେସ ବାଲା ନେଲେ? ଆମ ଏଇ ଲୋକ ସବୁ ଆମର ଏ ନେତା ମାନେ ନେଲେ ଏଠି? ନେଇକିରି ଗଲେ। ଆଚ୍ଛା, ଇଏ ରାସ୍ତା ଘାଟ ତ କିଛି ନଥିଲା ସେତିକି ବେଳେ? ନାଇଁ। କେମିତି ଥିଲା ରାସ୍ତା? ହେଇ ବିଲ ବାଟେ ଆସିଲେ, ବିଲ ବାଟେ ଆସିଲେ ନଈକୂଳକୁ। ଏଠି ରାସ୍ତା ନଥିଲା। ଏ ବ୍ରାହ୍ମଣୀ ନଦୀ କେଡ଼େ ଥିଲା? ଅଳ୍ପ ଓସାର। ବିରାଟ ହେଇଯାଇଛି ଏବେ ତ ବିରାଟ ହେଇଯାଇଛି ନା। ହଁ, ସବୁ ଖାଇଗଲାଣି। ଆମ ଘର ପରେ ନଈ ହେକରେ, ଆମେ ଇଆଡ଼େ ଉଠି ଯାଇଛୁ। ମଉସା, ଆପଣଙ୍କ ଘର କେଉଁଟା? ଆମ ଘର ଏଇଟା ଚାଳ ଘର। ବାଜି ରାଉତ ଆପଣଙ୍କର ପଡ଼ୋଶୀ ଥିଲା କି?